ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କୋଭିଡ-19 କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଯେଉଁ ଭାରତ ତାଲାବନ୍ଦରେ ଡାକରା ଦିଆଯାଇଛି, ତାହାର ପ୍ରଭାବ ବହୁମାତ୍ରାରେ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖଳ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପଦର ଗାଁରେ ଓଡ଼ିଶା ସରକାର ନିର୍ଦ୍ଦେଶକ ଅନୁସାରେ ଅଙ୍ଗନବାଡ଼ି ଆଶାକର୍ମୀ ଘର ଘର ଯାଇ କରୋନା ଭାଇରସ୍ ଉପରେ ସଚେତନତା ସହ କିପରି ପ୍ରତିଦିନ ହାତ ଧୋଇବା, କରୋନା ଭାଇରସ୍ ଆମ ଦେହକୁ କିପରି ଆକ୍ରମଣ କରୁଛି ତାହା ଉପରେ ସଚେତନ କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା କୁମ୍ଭାର, ଆଶାକର୍ମୀ ହେମଲତା ସାହୁ, ତେଜକାନ୍ତି ସାହୁ, କୃଷ୍ଣଚନ୍ଦ୍ର ଭୁଏ, ସୁରେନ୍ଦ୍ର ସାହୁ, ମଧୁସୂଦନ ସାହୁ, କୈଳାସ ସାହୁ, ମିଠାଲାଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମର ୱାର୍ଡ ମେମ୍ବର ଗ୍ରାମବାସୀ କହିବା ଅନୁଯାୟୀ ଗ୍ରାମରେ 50% ଲୋକ ଅସଚେତନ ଥିବାବେଳେ ସ୍ଥାନେ ସ୍ଥାନେ ଭିଡ଼ ଜମାଉଛନ୍ତି, ଫଳରେ ବୁଦ୍ଧିଜୀବୀ ମହଲରେ ବେଶ୍ ଚିନ୍ତାର ବିଷୟ ଦେଖିବାକୁ ମିଳିଛି। ତେଣୁ ପୋଲିସ ପ୍ରଶାସନର ଗ୍ରାମରେ ନିତ୍ୟାନ୍ତ ଜରୁରୀ ବୋଲି ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି। ଏଣୁ ଖପ୍ରାଖଳ ପୋଲିସ ଏହି ଗ୍ରାମକୁ ଦୃଷ୍ଟି ଦେଇ ଲୋକଙ୍କ ଗହଳି ବନ୍ଦ କରିବା ପାଇଁ ଅନୁରୋଧର ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।